ପୋଲିସ ହାତରେ ପୁଣି ଆଉ ଏକ ବାଇକ୍ ଚୋରି ରାକେଟ୍ ଗ୍ୟାଙ୍ଗ ସହ ଟ୍ରାକ୍ଟର ରାକେଟ୍ ଗତ 24 ତାରିଖ ଦିନ ବାଲେଶ୍ୱର ଟାଉନ୍ ଥାନା ପୋଲିସ ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା। ଏହାର 3 ଦିନ ପରେ ବୁଧବାର ଦିନ ପୁଣି ସହଦେବଖୁଣ୍ଟା ଥାନା ସମେତ ବାଲିଆପାଳ ଓ ଖଇରା ଥାନା ପୋଲିସ ଏକ ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏହାସହ 4ଟି ଟ୍ରାକ୍ଟର ଏବଂ ମୋଟ 17ଟି ବାଇକ୍ ଜବତ କରିଛି ବୋଲି ସହଦେବଖୁଣ୍ଟା ଥାନାରେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏହାସହ ସେମାନଙ୍କଠାରୁ 2ଟି ତେଲେଙ୍ଗା କଟୁରୀ, 4ଟି ଚୋରି ମୋବାଇଲ ମଧ୍ୟ ଜବତ ହୋଇଛି। ଗିରଫ ହୋଇଥିବା ଲୁଟେରାମାନେ ଜାତୀୟ ରାଜପଥ ଲୁଟ୍ରେ ସାମିଲ ରହୁଥିବା ବେଳେ ସେମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିଛି। ଗିରଫ ହୋଇଥିବା 12 ଜଣଙ୍କ ମଧ୍ୟରୁ 2 ଜଣ ନାବାଳକ ମଧ୍ୟ ଅଛନ୍ତି। ଏନେଇ ସହଦେବଖୁଣ୍ଟା ଥାନାରେ 338/24, ବାଲିଆପାଳ ଥାନାରେ 166/24 ଏବଂ ଖଇରା ଥାନାରେ 148/24 ନମ୍ବରରେ ମାମଲା ରୁଜୁ ମଧ୍ୟ ହୋଇଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ଅଟୋ ଥେଫ୍ଟ ଗୁଡ଼ାକ ଅଛି ତାକୁ ଡେଡିକେଟେଡ୍ କରିକି ଗୋଟେ ଟିମ୍ ଆମର କନଷ୍ଟ୍ରକ୍ଟ କରାଯାଇଥିଲା ଡିଏସ୍ପି ସିଟି ଆଉ ସଦର ଏସ୍ଡିପିଓ ଅଣ୍ଡରରେ, ଯାହା ବେସିସ୍ରେ ବିଭିନ୍ନ ଥାନା ଗୁଡ଼ାକରେ ଯେଉଁ ଥେଫ୍ଟ କେସେସ୍ ଗୁଡ଼ାକ ଅଛି ତାକୁ ଆମେ ଡିଟେକ୍ଟ କରିବାରେ ଲାଗିଥିଲୁ। ଏଇ ବେସିସ୍ରେ ଆଜି ଆମର ଟୋଟାଲ 17ଟି ମୋଟରସାଇକେଲ ଆଉ 4ଟି ଟ୍ରାକ୍ଟର ଆମର ରିକଭରି ହୋଇଛି। ବାଲିଆପାଲ କେସ୍ରେ ଟୋଟାଲ 6ଟି ଟୁ ହ୍ୱିଲର ଆଣ୍ଡ ସହଦେବଖୁଣ୍ଟା ଥାନା କେସ୍ରେ 11ଟି ଟୁ ହ୍ୱିଲର ଆଉ ଖଇରା ଖନ୍ତପଡ଼ାରେ 4ଟା ଟ୍ରାକ୍ଟର ଆମର ରିକଭରି ହୋଇଛି। ଏଥିରେ ଯେଉଁମାନେ ରହୁଛନ୍ତି ଯେଉଁଟା ସହଦେବଖୁଣ୍ଟା ବାଲା ଯେଉଁ ଟିମ୍ଟା ଆମର ଧରା ପଡ଼ୁଛି ତାଙ୍କର ମେଜର ମୋଟର୍ସ ଅପରେଣ୍ଟ ହାଇୱେ ରବରିର ରହୁଛି। ଗତକାଲି ସେମାନେ କାଶିମିଳା ପାଖରେ ଗ୍ୟାଦରିଂ ହୋଇଥିଲେ, ଯେଉଁଥିରେ ଆମର ଇନଫର୍ମେସନ ମିଳିକି ତାଙ୍କୁ ସେଠାରୁ ଡିଟେନ୍ କରାଯାଇଛି, ତାଙ୍କ ପାଖରୁ ତେଲେଙ୍ଗା କଟୁରୀ ମଧ୍ୟ ସିଜ୍ କରାଯାଇଛି। ଏସ୍ପିଙ୍କ ସୂଚନା ଅନୁସାରେ ଗତ କିଛି ଦିନ ହେବ ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଗାଡ଼ି ଚୋରି ସହ ଟ୍ରାକ୍ଟର ଚୋରି ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏଣୁ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ସିଟି ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ଏବଂ ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ 2ଟି ଟିମ୍ ଗଠନ କରାଯାଇଥିଲା। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ କଶିମିଳାଠାରେ 5 ଜଣ ବ୍ୟକ୍ତି ଏକାଠି ଅନ୍ଧାରିଆ ସ୍ଥାନରେ ରହିଥିବା ନେଇ ଖବର ମିଳିବା ପରେ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ 5 ଜଣଙ୍କୁ କାବୁ କରିଥିଲା। ପୋଲିସ ସେମାନଙ୍କୁ ସହଦେବଖୁଣ୍ଟା ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନଙ୍କଠାରେ ଥିବା 3ଟି ଚୋରି ବାଇକ୍ ମିଳିଥିଲା। ପରେ ସେମାନଙ୍କ ନିକଟରୁ ଆଉ 7ଟି ବାଇକ୍ ଜବତ ହୋଇଥିଲା। ତେବେ ସେମାନଙ୍କଠାରୁ ସମସ୍ତ ବାଇକ୍ ଜବତ କରାଯିବା ସହ ବାଲିଆପାଳ ଥାନାରେ ମଧ୍ୟ ଗିରଫ ହୋଇଥିବା ଲୁଟେରାମାନଙ୍କଠାରୁ 6ଟି ବାଇକ୍ ଜବତ କରାଯାଇଥିଲା। ଏହାସହ ଖଇରା ଥାନାରେ ଗୋଟିଏ ବାଇକ୍ ସହ 4ଟି ଟ୍ରାକ୍ଟର ମଧ୍ୟ ଜବତ କରାଯାଇଥିଲା। ତେବେ ଲୁଟେରାମାନେ ଚୋରି ଗାଡ଼ିକୁ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲଗାଉଥିବା ବେଳେ କିଛି ବାଇକ୍କୁ ମଧ୍ୟ ଅନ୍ୟମାନଙ୍କୁ ବିକ୍ରି କରିଦିଅନ୍ତି। ଠିକ୍ ସେହିପରି ଟ୍ରାକ୍ଟରଗୁଡ଼ିକ ମଧ୍ୟ ଅନ୍ୟମାନଙ୍କୁ ବିକ୍ରି କରିଥାନ୍ତି ବୋଲି ଏସ୍ପି କହିଛନ୍ତି। ବାଲିଆପାଲର ଯେଉଁ ଟିମ୍ଟା ରହୁଛି ସେମାନଙ୍କର ମୋଟର୍ସ ଅପରେଣ୍ଟି ଭିଡ଼ ଜନଗହଳି ଏରିଆରୁ ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗିକି ଗାଡ଼ି ଚୋରି କରିବାର ରହୁଛି। ସେହି ବାବଦରେ ଆମର 6ଟା ଗାଡ଼ିରେ ମଧ୍ୟ ରିକଭରି କରାଯାଇଛି। ଯେଉଁ ଟ୍ରାକ୍ଟର ରହୁଛି ତାଙ୍କର ମୋଟର୍ସ ଅପରେଣ୍ଟି ଟ୍ରାକ୍ଟର ଚୋରି କଲା ପରେ ତାକୁ ଲିଜ୍ରେ ଦେଇକି ସେଥିରୁ ଇନକମ୍ କରିବାର ସେ ପ୍ରସେସ୍ ରହୁଛି, ସେଥିରୁ ଆମର ଏଇଟା ରିକଭରି ହୋଇଛି। ବିଗତ ଦିନ ଆମର ଟାଉନ୍ ଥାନା ଅଣ୍ଡରରେ ମଧ୍ୟ 17ଟି ମୋଟରସାଇକେଲ ରିକଭରି ହୋଇଥିଲା। ତାପରେ ବି ଆହୁରି 3ଟା ମୋଟରସାଇକେଲ ଆମର ରିକଭରି ହୋଇସାରିଲାଣି। ଏଇ ଟିମ୍ଟା ଡେଡିକେଟେଡ୍ଲି କାମ କରୁଛି ଫର୍ଦର ଭେହିକଲ୍ ରିକଭରି ପାଇଁ। ଟୋଟାଲ ଆମର 12 ଜଣ ଆକ୍ୟୁଜ୍ ଏଥିରେ ଆଜିକା ଆମର ଫରୱାର୍ଡିଂ ହେଉଛନ୍ତି, ସେଥିରୁ 2 ଜଣ ମାଇନର ଅଛନ୍ତି, 10 ଜଣ ମେଜର ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସିଟି ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ଏବଂ ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା, ଟାଉନ୍ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଖଇରା ଥାନା ଅଧିକାରୀ ଗୟାଧର ବେହେରା, ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।